ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ବିଶ୍ୱସ୍ତରୀୟ ଉଦୟପୁର ବେଳାଭୂମି ଏବେ ମୁକ୍ତ ଆକାଶ ତଳେ ଖୋଲା ବାର୍ ସାଜିଛି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ରହିଛି ସୁବର୍ଣ୍ଣ ବେଳାଭୂମି ଉଦୟପୁର। ପଶ୍ଚିମବଙ୍ଗ ଦୀଘାକୁ ଲାଗି ଏହି ବେଳାଭୂମିର ମନୋରମ ଦୃଶ୍ୟ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଥିବା ବେଳେ ଏବେ ଏହି ବେଳାଭୂମି ନିଶା ସାମ୍ରାଜ୍ୟର ଭୂସ୍ୱର୍ଗ ପାଲଟିଛି। ଦୃଶ୍ୟରୁ ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ, ସତେ ଯେମିତି ମୁକ୍ତ ଆକାଶ ତଳେ ଖୋଲା ବାର୍ ସାଜିଛି ଏବଂ ଅର୍ଦ୍ଧ ଉଲଗ୍ନ ନର୍ତ୍ତକୀମାନଙ୍କର ଏଠି ନୃତ୍ୟର ତାଳେ ତାଳେ ମତୁଆଲା ହେଉଛନ୍ତି ନିଶାସକ୍ତ ପର୍ଯ୍ୟଟକ। ଏଠାକୁ ଏବେ ପର୍ଯ୍ୟଟକମାନେ ନାଲି କଙ୍କଡ଼ା, ସୁନ୍ଦର ଝାଉଁ ଜଙ୍ଗଲ, ସୁବର୍ଣ୍ଣ ବାଲୁକା ରାଶି ବା ସମୁଦ୍ରର ଉତ୍ତାଳ ତରଙ୍ଗ ଦେଖିବାକୁ ଆସୁନାହାନ୍ତି, ବରଂ ସମସ୍ତ ପ୍ରକାର ନିଶା ସେବନ କରି ଜୀବନକୁ ରୂପଜୀବୀମାନଙ୍କ ସହିତ ଉପଭୋଗ କରିବାକୁ ଆସୁଥିବା ଜଣାପଡ଼ୁଛି। ପାଖରେ ଦୀଘା ପରି ବିଶାଳ ବେଳାଭୂମି ରହିଛି, ମାତ୍ର ପଶ୍ଚିମବଙ୍ଗ ସରକାରଙ୍କର କଡ଼ା ତାଗିଦ ପାଇଁ ଦୀଘା ବେଳାଭୂମିରେ ନିଶା ସେବନକୁ ପ୍ରଶ୍ରୟ ମିଳୁନଥିବା ବେଳେ ନିଶାସକ୍ତ ଓ ଦେହ ଦଲାଲମାନଙ୍କର ଭୂସ୍ୱର୍ଗ ପାଲଟିଛି ରୂପସୀ ଉଦୟପୁର ବେଳାଭୂମି। ଏଠାରେ ଅବାଧରେ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗର ଓ ରୂପଜୀବୀ ଦଲାଲମାନଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିଲା ବେଳେ ମାତ୍ର 100 ମିଟର ଦୂରରେ ତାଳସାରୀ ମେରାଇନ୍ ଥାନା ଓ ଅବକାରୀ ଅଧିକାରୀମାନେ କାହିଁକି ଯେ ନୀରବ, ଇଏ କଥାର ଉତ୍ତର କିଏ ଦେବ? ନିଶା ମାଫିଆଙ୍କ ଠାରୁ ମୋଟା ଟଙ୍କାର ଉତ୍କୋଚ ନେଇ ପ୍ରଶାସନ ଚୁପ୍ ଥିବା ବେଳେ ଏହି ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ନିଜର ସୁନାମ ହରାଇବା ସହିତ ଓଡ଼ିଶା ଯେ ଏଥିରେ ବଦନାମ ହେଉନାହିଁ, ଏ କଥାର ଗ୍ୟାରେଣ୍ଟି କିଏ ଦେବ? ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତି ଲାଗି ରହିବ। Bureau report, Narada news.